ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ରଥଯାତ୍ରା ପାଇଁ ଆଜି ସନ୍ଧ୍ୟା 6ଟାରେ ଭଟଲି କୁସନପୁରୀରେ ଥିବା ରାମଚନ୍ଦ୍ର ଆଚାର୍ଯ୍ୟ ପାଠାଗାରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଟଲିର ପୂର୍ବତନ ସରପଞ୍ଚ ପ୍ରହଲ୍ଲାଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଆସନ୍ତା 7 ତାରିଖରେ ହେବାକୁ ଥିବା ରଥଯାତ୍ରା ପାଇଁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ହୋଇପାରିବ, ମହାପ୍ରଭୁଙ୍କୁ ଲଗାଯାଉଥିବା ପୋଡ଼ାପିଠା, ପାର୍କିଂ ବ୍ୟବସ୍ଥା, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ମୋତିଲାଲ ବଂଛୁର, ସୁରେନ ଅଗ୍ରୱାଲ, ବକରାମ ସାହୁ, ଦୀନବନ୍ଧୁ ନାୟକ, ସ୍ୱାଧୀନ ମେହେର, ଭାଗିରଥୀ ପ୍ରଧାନ, ସଫେଦ ପ୍ରଧାନ, ଅର୍ଜୁନ ନାକ, ତରଣୀ ନାୟକ, କୀର୍ତ୍ତି ଭୁଏ, ଭାନୁ ମେହେର, ଅରବିନ୍ଦ ପ୍ରଧାନ, ବୀର ମେହେର, ଗୋବିନ୍ଦ ମେହେର, ମୁଚୁ ମେହେର, ସୁଦାମ ମେହେର, ଚନ୍ଦ୍ରଭାନୁ ନାୟକ, ମହେନ୍ଦ୍ର ବାରିକ, ସଞ୍ଜୟ ଭୁଏ, ବିନାୟକ ସା, ଶ୍ୟାମ ସାହୁ, ଦୁଷ୍ମନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।